ଗଞ୍ଜାମ ମାଟିର ମହକକୁ ସାରା ବିଶ୍ୱରେ ପହଞ୍ଚାଇଛନ୍ତି ଯୁବ ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା। 300 ବର୍ଷ ତଳର ନିଆରା ଏକ ପରମ୍ପରା ଆଧାରରେ ପ୍ରସ୍ତୁତ ତାଙ୍କର 17 ମିନିଟ୍ର ପ୍ରାମାଣିକ ଚଳଚ୍ଚିତ୍ର କଣ୍ଢେଇ ଯାତ୍ରା ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ଫିଲ୍ମ ଆୱାର୍ଡ଼ ପାଇଛି। ଗୋଟିଏ କି ଦୁଇଟି ନୁହେଁ, 4-4 ବର୍ଗରେ ଚଳଚ୍ଚିତ୍ରଟି ପୁରସ୍କୃତ ହେବା ତାଙ୍କୁ ଉତ୍ସାହିତ କରାଇଛି। ପଦକ ଓ ପ୍ରମାଣପତ୍ର ସହିତ ଖୁସି ଜାହିର କରିଛନ୍ତି ଏଥିରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ପାଇଥିବା ସନ୍ନ୍ୟାସୀ ମହାରଣା ଓ ଶ୍ରେଷ୍ଠ ପୋଷ୍ଟର ଡିଜାଇନର ଟିକିରି ବେହେରା। ଆନ୍ତର୍ଜାତୀୟ ପର୍ଯ୍ୟଟନ ସିନେମା ଉତ୍ସବରେ କଣ୍ଢେଇ ଯାତ୍ରାକୁ ଯେଉଁ ସ୍ୱୀକୃତି ମିଳିଛି ତାହା ଲୁପ୍ତପ୍ରାୟ ପରମ୍ପରାକୁ ଉଜ୍ଜୀବିତ ପାଇଁ ପ୍ରେରଣା ଦେଇଥିବା ଉଭୟ କହିଛନ୍ତି। ଆମେ ଯେତେବେଳେ ଦେଖିଲୁ ଯେ ଆମର ଏଠିକାର ବରହମପୁର ଯେଉଁ ସମୃଦ୍ଧ ଐକ୍ୟ ପରମ୍ପରା ସଂସ୍କୃତି କଳା ସମ୍ପନ୍ନ ସହର ଅଛି, ଏଠି କିଛି ପରମ୍ପରା ଲୋପ ପାଇଯାଉଛି। ସେମିତି ପରମ୍ପରା ଭିତରେ ଗୋଟେ ପରମ୍ପରା ହେଉଛି କଣ୍ଢେଇ ଯାତ୍ରା, ଯେଉଁ ପରମ୍ପରା ପ୍ରତିବର୍ଷ ଆଷାଢ଼ ମାସ ପୂର୍ଣ୍ଣମୀ ଦିନ ବ୍ରହ୍ମପୁର ସହରର ଖାସ୍ପା ସାହି ଅଞ୍ଚଳରେ ପାଳନ କରାଯାଏ। ତେବେ ସେହି ପରମ୍ପରାକୁ ନେଇକି ଆମର କିଛି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କିଛି ଗବେଷକଙ୍କର ମତକୁ ନେଇକି ଆମେ ସେହି ପ୍ରାମାଣିକ ଚଳଚ୍ଚିତ୍ର କରିବା ପାଇଁ ପ୍ରସ୍ତୁତ ହେଲୁ। 17 ମିନିଟ୍ ଅବଧିର ଏହି ଚଳଚ୍ଚିତ୍ରକୁ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲ୍କୁ ପଠାଇଥିଲୁ, ସେଠି ଫିଲ୍ମଟି 4 କ୍ୟାଟେଗୋରିରେ ଆଜି ଆୱାର୍ଡ଼ ପାଇଛି। ଏହି ଫିଲ୍ମରେ ମୁଁ ପୋଷ୍ଟର ଡିଜାଇନିଂ କରିଥିଲି। ମୋତେ ବହୁତ ଖୁସି ଲାଗୁଛି ଯେ ଆମର ବରହମପୁରର ଗୋଟେ କଳା ଯାଇକି ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇଲା ଏବଂ ସେହି ଫିଲ୍ମରେ ମୁଁ ପୋଷ୍ଟରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ବରହମପୁରର ଏତେ ପୁରାତନ କଳାକୁ ଆମେ ଆନ୍ତର୍ଜାତୀୟ ସ୍ତରରେ ପ୍ରେଜେଣ୍ଟ କରିପାରୁଛୁ, ସେଇଥିପାଇଁ ମୁଁ ବହୁତ ଖୁସି ଏବଂ ଏଇଥିରେ ମୁଁ ପୁରସ୍କୃତ ହେଉଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ଆମର ଅନୁଷ୍ଠାନକୁ ଏବଂ ସନ୍ନ୍ୟାସୀ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରେଶମୀ ସହର ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଆର୍ଥିକ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏହି ସହରର ସଡ଼କ ଉପରେ ମାଟି କଣ୍ଢେଇର ପସରା ପଡ଼ିଛି। ମୁଣ୍ଡ ହଲାଉଥିବା ଘୋଡ଼ା, ହାତୀ, ହରିଣ ମୃଗଠାରୁ କାଳିଆ ଠାକୁର ଜଗନ୍ନାଥଙ୍କ ଯାଏ ନାନା ପ୍ରକାରର କଣ୍ଢେଇ ସଜଡ଼ା ଯାଇଛି। ଗ୍ରାହକମାନେ ଖୋଜି ଖୋଜି କିଣି ନେଉଛନ୍ତି କଣ୍ଢେଇ। ଏଭଳି ଭାବେ ପାଳିତ ହେଉଛି କଣ୍ଢେଇ ଯାତ୍ରାର ପରମ୍ପରା। ରାଜ୍ୟରୁ ମାଟି, କାଠ ଓ ଗୋବର କଣ୍ଢେଇ ହଜି ହଜି ଯାଉଥିବା ବେଳେ କଣ୍ଢେଇ କାଳକୁ ଉଜ୍ଜୀବିତ ରଖିବା ପାଇଁ ତିଆରି ହୋଇଛି ନିଆରା ଏହି ଯାତ୍ରା। ଜିଲ୍ଲାର ଏହି କଣ୍ଢେଇ ଯାତ୍ରା ପରମ୍ପରା 300 ବର୍ଷ ପୁରୁଣା। ମହୁରୀ ରାଜା ହରିହର ନରେନ୍ଦ୍ର ଦେବଙ୍କ ଅମଳରୁ ବ୍ରହ୍ମପୁର ସହରର ଖାପା ସାହିରେ ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମା ତିଥିରେ ଏହା ପାଳିତ ହୋଇଥାଏ। ସାହିର ବହୁ ପୁରାତନ ଜଗନ୍ନାଥ ମନ୍ଦିରର ପ୍ରାଚୀନତା ପରି କଣ୍ଢେଇ ଯାତ୍ରା ମଧ୍ୟ ପୁରୁଣା ବୋଲି କହନ୍ତି ନାଟ୍ୟକାର ତ୍ରିପତି ନାୟକ। ସାମାଜିକ ଜୀବନରୁ କଣ୍ଢେଇର ପରମ୍ପରା ହଜି ହଜି ଯାଉଥିବା ବେଳେ ଏଭଳି ଏକ ଯାତ୍ରାର କାହାଣୀକୁ ନେଇ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ ହେବା ଓ ସମ୍ମାନିତ ହେବା ଗର୍ବ ଓ ଗୌରବର କଥା ବୋଲି କହିଛନ୍ତି ତ୍ରିପତି। ମୁଁ ବହୁତ ଖୁସି ଯେ ଏଇ ମାଟିର କଥାକୁ ବିଦେଶ ମାଟିରେ ଯାଇ ପହଞ୍ଚାଇ ପାରିଲା, ଆଉ ଏଇ ମାଟିର ସ୍ୱାଦ କେମିତି, ଏଇ ମାଟିର ଗନ୍ଧ କେମିତି ଯାଉ ବିଦେଶ ମାଟି ଆଜି ଜାଣିପାରିଲା। ଏହାଦ୍ୱାରା ଆମର ମାଟି କଣ୍ଢେଇ ଏବଂ ବିଭିନ୍ନ ପ୍ରକାର କଣ୍ଢେଇ ବିକ୍ରି ହୋଇପାରିବ। ଏହାଦ୍ୱାରା କାରିଗର ଆଉ କଳାକାରମାନେ ବଞ୍ଚିପାରିବେ। ଯାହା ହଉ, ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଉପରୁ ଏହି କାର୍ଯ୍ୟ ସମାପନ ହୋଇଛି ଆଉ ପୁରସ୍କାର ପାଇଛି। ଆମର ଏଠାରେ ଚମତ୍କାର ବିଷୟରେ ବିଦେଶ ମାଟି ଜାଣିପାରିଛି, ଆଉ ଯାହା ହଉ ମାଆଙ୍କୁ ମୁଁ ଅନେକ ଅନେକ ନମସ୍କାର। ଆଉ ଆଜି ମଧ୍ୟ ମୁଁ ଖୁସି ଯାଉ ଏଇ ମାଟିର କଥାକୁ ବିଦେଶ ମାଟି ଜାଣିପାରିଲା ଆଉ ପୁରସ୍କାର ପାଇପାରିଲା। ମାଟି କଣ୍ଢେଇ ଓ ଏହାକୁ ଗଢ଼ୁଥିବା କାରିଗରଙ୍କୁ ବଞ୍ଚାଇ ରଖିବା ପାଇଁ ଦିନେ ସୃଷ୍ଟି ହୋଇଥିଲା ଏହି ଯାତ୍ରା ପରମ୍ପରା। 300 ବର୍ଷ ପୁରୁଣା ଏହି ପରମ୍ପରାକୁ ଚିତ୍ର ରୂପ ଦେଇ ସନ୍ନ୍ୟାସୀ ଓ ତାଙ୍କର ସହଯୋଗୀମାନେ ଗଞ୍ଜାମର ସୌରଭକୁ ବିଶ୍ୱବ୍ୟାପୀ କରାଇଛନ୍ତି। ଗଞ୍ଜାମ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।